ଆଜି ମୁଁ କୁଆଡ଼େ ଯିବାର ନାହିଁ ଯେ ପୁଅ କୁଆଡ଼େ ଯିବୁ କିରେ ତୁ ନାଇଁ ବାପା ମୁଁ ଆଜି ଘରେ ରହିବି ସେଦିନ ଯେଉଁ ବୋଉ ଆମର କହୁଥିଲେ ଘରର କେତେ ଆୟବ୍ୟୟ କଥା କରିଦେବା ସେ ବିଚାରଟା ବୋଲି କହୁଥିଲେ ଯେ ସେଇଟା କରିଦେବା ଆଜ୍ଞା ହଁ ଆଜି କରିଦେବା ସେଇଟା ଆଜି ସମସ୍ତେ ଘରେ ଅଛନ୍ତି ହଁ ଆଜି କରିଦେବା ସମସ୍ତେ ଅଛନ୍ତି ଘରେ ମା ବିନି କୁଆଡ଼େ ଗଲା କି ସେ ପେନ୍ ଆଉ ଡଟ୍ ନେଇକିନା ଆସୁ ମୁଁ ଯେଉଁ ଫସଲ ଯୋଜନା ଭିଡିଓଟା ଦେଖି କହିଥିଲି ଯେ ସେ କଥା ମନେ ଅଛି ତ ସେଭଳିଆ କରିବା ଆଉ ହଁ ଆମର ମନେ ଅଛି ସମସ୍ତଙ୍କର ବାପା ଆମର ଚାଷ ଯୋଉ କରୁଛନ୍ତି କେତେ ଏକର ଜମି ଅଛି କି ଏଠି ଏକର କେତେ ଅଛି ଆଉ ଏଇଟା ଘୋଡ଼ା ଟିକେ ଅଛି ଆଉ ଏଇଟା ବାଇ ଟିକେ ଯାହା ଅଛି ଆଉ ସେ ଦେଇଦେଲା ଆଉ କେତେ ନାହିଁ ସେଠି ଆମର କେତେ ତଳି ପକାନ୍ତି କି ବା ପଚିଶ ପାଇଁ କେତେ ପକାନ୍ତି ଆଉ କାହିଁକି କେତେ ପକାନ୍ତି ହଁ ସେତିକି ତ ପକାନ୍ତି ଆଉ ଏ ବର୍ଷ ଆଉ ବିଟା ମାସ ଦେଇକି ବିହନ ବିଶୋଧନ କରିବା ନାହିଁ ଜୈବିକ ଉପାୟରେ ବିହନ ବିଶୋଧନ କରିବା ଭାଇ ତମର ମନେ ଅଛି ନା ଗତ ବର୍ଷ ଯେଉଁ ଔଷଧଟା ନେଇକି ଆସିଥିଲ ହଁ ମୋର ମନେ ଅଛି ବହୁତ କଷ୍ଟରେ ମୁଁ ସେଇଟାକୁ ନେଇକିନା ଆସିଥିଲି କେତେ ଟଙ୍କା ଦେଇଥିଲ ଶହେ ଟଙ୍କା ମୁଁ ଦେଇଥିଲି ଏ ବର୍ଷ ଆଉ ତମକୁ ବୁଲିବା ପାଇଁ ପଡ଼ିବନି କି ସେ ଔଷଧଟା ଆଣିବା ପାଇଁ ପଡ଼ିବନି ଆମେ ଏବେ ଜୈବିକ ଉପାୟରେ ବିହନ ବିଶୋଧନ କରିବା ଆଉ ସେ ଶହେ ଟଙ୍କା ଆମର ବଞ୍ଚିଯିବ ହଉ ଲେଖ ତାହେଲେ ବିହନ ବିଶୋଧନ ଶହେ ଟଙ୍କା ବଞ୍ଚିବ ଆଉ ହଁ ହଁ ବିନି ଲେଖ ବାପା ଗତ ବର୍ଷ ଧାନ ଲଗେଇଲା ବେଳେ କେତେ ସାର ପକେଇଥିଲ ପୁଅ ତ ତୁ ଯାଇଥିଲୁ ଗତ ବର୍ଷ କେତେ ସାର ଆଣିଥିଲ ମୁଁ ଆଉ ଜାଣିଛି ନା କେତେ ପକେଇଥିବୁ ହଁ ମୋର ମନେ ପଡ଼ୁଛି ମୁଁ DAP 35 କିଲୋ ଆଣିଥିଲି ଆଉ ପଟାସ ବୋଧେ 27 କିଲୋ ଖଣ୍ଡେ ଆଣିଥିଲି ଗତ ବର୍ଷ ଯେଉଁ 35 କିଲୋ DAP ଆଉ 27 କିଲୋ ପଟାସ ନେଇକି ଆସିଥିଲ ଏବେ ସାର ତାଠୁ ଅଧା ଅଧା ଆଣିବା ଆଉ ଆମର ଯେଉଁ ଖତ ଅଛି ସେ ଖତ ସବୁ ପକେଇବା ହଁ ବଢିଆ ହବ ସେମିତି ହେଲେ ଆଉ ଆମର ତ ଖତ ଦେଇକରି ବଢିଆ ଧାନ ଥିଲା ଏଟା ସାର ଦେଇକରି ଖାଲି ନାଞ୍ଚା କରୁଛ ବିଲ ଆଗ ଖାଲି ଏନା କାହିଁ କେତେ ଧାନ ଅଛି ଭାଇ ଗତ ଥର ଆମେ 35 କିଲୋ ସାର ଆଣିଥିଲେ କିନ୍ତୁ ଏ ବର୍ଷ ଆମେ 18 KG ସାର ପକେଇବା ଭାଇ ତମେ କେତେ ଟଙ୍କା କିଲୋ ଦେଇକି ସାର ଆଣିଥିଲ 24 ଟଙ୍କା 17 KGକୁ କେତେ ଟଙ୍କା ହବ 418 ଟଙ୍କା ହବ ଲେଖିଲା ଭାଇ ତମେ ଗତ ବର୍ଷ 27 KG ସାର ଆଣିଥିଲ ଯେ ଏବେ ଆମେ ବିଲରେ 14 KG ପକେଇବା ଆଉ 13 KG ଦେବା ନାହିଁ ତ 13 KG ସାରକୁ କିଲୋ ପିଛା କେତେ ଟଙ୍କା ପଡ଼ିବ 14 ଟଙ୍କା ଦେଇକିନା ଆଣିଥିଲି ତ କିଲୋ ପିଛା 14 ଟଙ୍କା ହଁ 13 KG ସାରକୁ କେତେ ଟଙ୍କା ଲାଗିବ 182 ଟଙ୍କା ପଡ଼ିବ ଲାଗିଲା ବାପା ଏଇଟା ତ ଆମେ ଲଗେଇଲା ବେଳେ ଏତିକି ସାର ଦେଇଥିଲେ ଆଉ ଲଗେଇଲା 25 ଦିନ ପରେ କ'ଣ ସାର ଆଣିଥିଲ ହଁ ସେଇଟା 20 ଦିନ ଭିତରେ ପକେଇବା ବୋଲି ଆଣିଥିଲି ୟୁରିଆ ସାରଟା ଆଉ 35 କିଲୋ ଆଣିଥିଲି 35 କିଲୋ ଆଣିଥିଲି ତାପରେ ଆଉ କିଛି ଦିନ ଘର ବାସ ହେଇ ଆସିଲା ବେଳେ 17 କିଲୋ ମଧ୍ୟ ଆଣିଥିଲି ଆଉ ଗତ ବର୍ଷ ଆମେ 35 କିଲୋ ସାର ଦେଇଥିଲେ ଏ ବର୍ଷ ଆମେ 18 KG ସାର ଦେବା ଆଉ 17 KG ସାର ଦେବାନି ବାପା ଆମେ 17 KG ସାରକୁ ସାର କେତେ ଟଙ୍କା ଦେଇକି ଆଣିଥିଲେ ଏଇ 7 ଟଙ୍କା ହିସାବରେ 17 କିଲୋକୁ କେତେ ପଇସା ହବ ଏଇ 125 ଟଙ୍କା କେତେ ହବ ଆଉ ଏଥର ଧାନ ଗର୍ଭ ହେଲା ବେଳେ ଆଉ ୟୁରିଆ ସାର ଦେବା ନାହିଁ ଆମେ ହାଣ୍ଡି ଖତ ପ୍ରୟୋଗ କରିବା ଆମର 17 KG ସାର ବଞ୍ଚିଯିବ 17 KG ସାରକୁ 125 ଟଙ୍କା ବଞ୍ଚିଯିବ ଗତ ବର୍ଷ ଆମର କେତେ ତଳା ଲଗେଇବା ପାଇଁ ଲାଗିଥିଲେ ଲୋକ ଆଉ ବାଛିବା ପାଇଁ 10 ଜଣ କେତେ ଲାଗିଥିଲେ ଆଉ ବାପା ତମେ ବି ତ ଅଛ ଭାଇ ବି ଅଛନ୍ତି ଆମେ ଏବେ ଧାଡ଼ି ରୁଆ କରିକି କନ୍ ୱିଡର୍ ବ୍ୟବହାର କରିବା ଆଉ ଆମର ଆର ପଇସା ବଞ୍ଚିଯିବ କରିବା ହଁ ସେଇଟା କରିବା ଆମେ 10 ଜଣଙ୍କୁ 120 ଟଙ୍କା ହିସାବରେ ଆମେ 1200 ଟଙ୍କା ଦେଉଥିଲେ ଆମର ସେ 1200 ଟଙ୍କା ବଞ୍ଚିଯିବ ମୁଁ ଗ୍ରାମ ସବ ସହିତ କଥା ହେଇଥିଲି ଆଉ କନ୍ ୱିଡର୍ ଗୋଟେ ସରକାରୀ ଦର ପାଇଁ 1000 ଅଛି ଚାଷୀମାନଙ୍କ ପାଇଁ 270 ଟଙ୍କାରେ ଦେବେ ବୋଲି କହୁଥିଲେ ବା ଏ ବର୍ଷ ଯଦି ଆମେ ଏମିତି ଚାଷ କରିବା କେତେ ଟଙ୍କା ବଞ୍ଚୁଛି ଦେଖ ବିହନ ବିଶୋଧନରୁ 100 ଟଙ୍କା DAP ସାର 418 ଟଙ୍କା ପଟାସ ସାର 182 ଟଙ୍କା ଆମେ ୟୁରିଆ ସାର 2 ଥର ପକାଉଛନ୍ତି ସେଇଟା ଅଛି 250 ଟଙ୍କା
ଆମେ ଯେଉଁ ଲୋକ ଲଗାଉଛନ୍ତି ସେ 1200 ଟଙ୍କା, ଆମର ଟୋଟାଲ୍ ମିଶିକି ହେଉଛି 2450 ଟଙ୍କା। ବା କନଭର୍ଟର୍ର ଦାମ୍ଟା 270 ଟଙ୍କା। ଯଦି ଆମେ କାଙ୍କାଙ୍କ ସହିତ ମିଶିକି କିଣିବା ତାହେଲେ କ'ଣ ହେବ? ଭଲ ହେବ, କାହା ସହିତ କିଣିଲେ କମ୍ ପଇସା ପଡ଼ିବ ଆଉ। ହଁ, ଆମର ଯଦି କାକା ସହିତ ମିଶିକି କିଣିବା ତାହେଲେ ଆମର ତାଙ୍କର 135, ଆମର 135 ଟଙ୍କା ଆଉ। ତ ଆମେ ଟୋଟାଲ୍ରୁ ଆମର 2150 ଟଙ୍କା ହେଇଛି, ସେଥିରୁ ଯଦି ମୁଁ 135 ଟଙ୍କା ଫେରିଦେବି ତାହେଲେ ଆମର 2000 ଟଙ୍କା ବଞ୍ଚିଯିବ। ପାଖାପାଖି ଯଦି ଆମର 2000 ଟଙ୍କା ବଞ୍ଚୁଛି, ଘରର ଅନ୍ୟ ଜିନିଷ କିଣିବା। ବାପା, ଏ ବର୍ଷ ବାଡ଼ିରେ ପନିପରିବା କ'ଣ କ'ଣ ଲଗେଇବା? ଆଉ ବଗିଚାରେ ପ୍ରତ୍ୟେକ ବର୍ଷ ଯେଉଁ କରୁଛନ୍ତି ସେୟା ଯାହା କରୁଛନ୍ତି ସେୟା କରିବା ଆଉ କିସ କରିବା। ଏବେ ଆମେ 2 ପ୍ରକାର ଚାଷ କରିବା, ଖାଇବା ପାଇଁ କିଛି କରିବା ଆଉ ବିକ୍ରି କରିବା ପାଇଁ କିଛି କରିବା। ହଁ, କରିବା। ଘର ଖାଇବା ପାଇଁ ଆମେ ଶାଗ, ପୁଇ, ଝୁଡ଼ଙ୍ଗ, କୁନ୍ଦୁରି, ଗାଜର ଲଗେଇବା। ହଁ, ବର୍ଷା ଦିନ ପାଇଁ ଏଇ ଲଗେଇବା ଆଉ। ହଁ ବାପା, ସେ ସମୟରେ ତ ପନିପରିବା ମିଳେ ନାହିଁ, ସେ ସମୟରେ ଯଦି ଆମେ କରନ୍ତେ ବିମ୍, ଝୁଡ଼ଙ୍ଗ, ମଟର, ସେ ସମୟରେ ଭଲ ଦର ଥାଏ, ଆମେ କିଛି ଖାଇକି ଆଉ କିଛି ବିକିଲେ କିଛି ଲାଭ ହବ ଆଉ। ଆମେ ବିନି ସାଙ୍ଗେ ମିଶିକିନା ଛତୁ ଚାଷ କରୁ ଆଉ। ହଁ, କରିବୁ ଆମେ, କରିବୁ, 2 ଜଣ ଚେଷ୍ଟା କର ଆଉ। ହଁ ହଁ, ସେଇଟା କରିବା ଆଉ। ସେତେବେଳେ ତ ଛତୁର ଡିମାଣ୍ଡ ଥାଏ, ଆମେ ଖାଇକି ଅଧା ବିକ୍ରି କରିକି ସେଥିରୁ କିଛି ଆମର ଚପଲ, ସାବୁନ ଆଉ ସ୍ୱାସ୍ଥ୍ୟ ପାଇଁ କିଛି ଟଙ୍କା ରଖିପାରିବା ଆଉ। ଏଥର ଆମର ସେ ଗୁଡ଼ା ଜମିଟାରେ କିଛି କରିବ ନାହିଁ କି? ହଁ, କରିବା। ଏଇ ବର୍ଷ ଟିକେ ବର୍ଷା ଦିନିଆ, ସେଇଟା ଟିକେ ଝୁଡ଼ଙ୍ଗ ଜୋର କରିବା ଆଉ। ହଉ, ଗତ ବର୍ଷ ଝୁଡ଼ଙ୍ଗ ଡାଲି ତ ବଢ଼ିଆ କରି ଦେଉଥିଲ, ଏ ବର୍ଷ ଆଉ ଅଧିକ କହିଲେ ଆସନ୍ତା ବର୍ଷ ଅଧିକ ଟିକେ ଖାଆନ୍ତେ ନା ନାହିଁ? ହଁ, ଏ ବର୍ଷ ସେଗୁଡ଼ାଟା ଝୁଡ଼ଙ୍ଗ ଚାଷ ଅଧିକ କରିବା। ସେ ଯେଉଁ ଡାଲି କରିବା ପାଇଁ ରଖିବା, ସେଗୁଡ଼ା ରହିବ ନା ଏତେ ଦିନ? ପୋକ ଖାଇବେ ନାହିଁ ତ? ନାଇଁ, ଖାଇବ ନାହିଁ। ଭିଡ଼ିଓରେ ଦେଖିଥିଲି ଝୁଡ଼ଙ୍ଗକୁ ଯଦି ଆମେ ଶୁଖେଇକି ଖରାରେ ଭଲ ଭାବରେ ସେଥିରେ ବେଗୁଣା ପତ୍ର କି ହଳଦୀ ପବନ ବାଜୁନଥିବା ଅଖାରେ ଭର୍ତ୍ତି କରିକି ରଖିବା, ତାହେଲେ ସେଥିରେ ପୋକ ଲାଗିବେ ନାହିଁ, ଆମେ ଯେତେବେଳେ ଦରକାର ବାହାର କରିକି ଖାଇବା। ଗତ ବର୍ଷ ଯେଉଁ ଆମେ କୁକୁଡ଼ା ରଖିଥିଲେ, ଖାଇ ପିଇକିନା 10ଟା ଆମେ ବିକ୍ରି କରିଥିଲେ, ସେଇ 10ଟା କୁକୁଡ଼ା ବିକିକିନା ଆମେ 3000 ଟଙ୍କା ଆଣିଥିଲେ। ତ ବାବୁର କାମରେ କେତେ ସାହାଯ୍ୟ କରିଥିଲା। ଏଥର 20-25ଟା କୁକୁଡ଼ା ରଖିଲେ କେମିତି ହୁଅନ୍ତା ମା? ତାହେଲେ ଭଲ ହେବ ଆଉ। ମୁଁ ଆଉ ଭାଉଜ ତ ସେଜି ଗ୍ରୁପରେ ଅଛୁ, ଯଦି ଘରେ କୌଣସି ଅସୁବିଧା ହୁଏ ତାହେଲେ ଆମେ ଏସ୍ଏଚ୍ଜି ଗ୍ରୁପରୁ ଋଣ ଆଣିକି କାମରେ ଲଗେଇବା। ଚାଷ ଉଠି ସାରିଲା ପରେ ପନିପରିବା ଧାନ ଚାଉଳ ବିକ୍ରି କରିକି ଆମେ ସେ ଟଙ୍କାକୁ ଏସ୍ଏଚ୍ଜି ଗ୍ରୁପକୁ ଶୁଝିଦେବା। ଗୋଟିଏ ପରିବାରରେ ଉନ୍ନତମାନର ଉପାୟ ବାହାର କରି କିପରି ଅଭାବ ସମୟରେ ଉପଯୁକ୍ତ ଖାଦ୍ୟ ପାଇପାରିବେ, ପରିବାରର ସମସ୍ତେ ଏକତ୍ର ବସି ସମସ୍ତ ଉପାୟଗୁଡ଼ିକ କାଗଜରେ ଲେଖି ତାହା ଉପରେ ଆଲୋଚନା କରି କେଉଁ ଉପାୟଗୁଡ଼ିକ ଘର ପାଇଁ ଦରକାର ତାହା ବାଛିବା, ବିଭିନ୍ନ ପ୍ରକାରର ଅମଳ ଯଥା କୁକୁଡ଼ା ପାଳନ, ପାକଶାଳା ବଗିଚା ଯାହାକି ବର୍ଷ ସାରା ବିଭିନ୍ନ ସମୟରେ ସବୁଜ ତଟକା ପନିପରିବା ପାଇପାରିବେ ଘରେ ଖାଇବା ପାଇଁ, ଅର୍ଥକାରୀ ଫସଲ ବଢ଼ାଇବା ଯେପରିକି ଛତୁ ଚାଷ, ଏହାଦ୍ୱାରା ଅଭାବ ସମୟରେ ଅର୍ଥ ସଞ୍ଚୟ ହୋଇଥାଏ, ଅଭାବ ସମୟ ପାଇଁ ଖାଦ୍ୟଶସ୍ୟକୁ ଭଲ ଭାବରେ ସାଇତି ରଖିବା ଯେପରିକି ଧାନ, ଝୁଡ଼ଙ୍ଗ ଇତ୍ୟାଦି, ଅଳ୍ପ ଖର୍ଚ୍ଚ କରି ଜୈବିକ ଉପାୟରେ ଖତ ସାର, ବିହନ ବିଶୋଧନ କରିବା ଏବଂ ରାସାୟନିକ ସାର ଓ ଔଷଧ କିଣା ଖର୍ଚ୍ଚକୁ ଅଭାବ ସମୟ ପାଇଁ ସଞ୍ଚୟ କରିବା ଯେପରିକି କନଭର୍ଟର୍ ବ୍ୟବହାର କରି ଶ୍ରମ ବାବଦରେ ହେଉଥିବା ଖର୍ଚ୍ଚକୁ କମ୍ କରିପାରିବା। ବାପା, ଏ ବର୍ଷ ଯେଉଁ ଯୋଜନାଟା କଲେ କେମିତି ଲାଗିଲା? ଏଇ ବଢ଼ିଆ ଲାଗିଲା ଆଉ। ଏ ବର୍ଷ ଏ ଯୋଜନାଟା କଲେ ବୋଲି ଆମର ଖାଇବା ଚିନ୍ତା ଗଲା। ଏବେ